ମୁଁ ବହୁତ ଦିନରୁ ମାନେ ପାଖାପାଖି 2-3 ମାସ ଟ୍ରେଡିଂ କରୁଥିଲି, ସେ ପ୍ରଫିଟ୍ ବି ପାଇଥିଲି କିନ୍ତୁ କନଫିଡେଣ୍ଟ ଆସୁନଥିଲା ଟ୍ରେଡିଂ ଉପରେ। ସେଥିପାଇଁ ମୁଁ ଭୁବନେଶ୍ୱର ଆସିଥିଲି କେଉଁ କାମରେ, ଗୋଟେ ସର୍ଚ୍ଚ ମାରିଲି କାହିଁକିନା ମୁଁ ମୋ ସାନ ଭାଇ ଜଣେ ଭାଇ ଥିଲେ ତାଙ୍କ ପାଖରୁ ଶୁଣିଥିଲି ଯେ ସେ ଜଣେ କ'ଣ ଗୋଟେ କୋର୍ସ କରିଥିଲେ ଭୁବନେଶ୍ୱର, ତାପରେ ସେ ଭଲ ପ୍ରଫିଟ୍ ବି କମାଉଛନ୍ତି ଭଲ କରୁଛନ୍ତି। ସେଥିପାଇଁ ଟିକେ କନଫିଡେଣ୍ଟ ଗେନ୍ ପାଇଁ ମୁଁ ସର୍ଚ୍ଚ ମାରିଲି ଗୁଗୁଲରେ, ତ ଫାର୍ଷ୍ଟ ଆସିଲା ସୂର୍ଯ୍ୟାଂଶୀ, ଭଲ ରିଭ୍ୟୁ ଥିଲା, ହଁ ଭଲ ରିଭ୍ୟୁ ଥିଲା, ସେଥିପାଇଁ ମୁଁ ସୂର୍ଯ୍ୟାଂଶୀ ଆସି ଜାଣିଲି। ସବୁଠୁ ଭଲ ଲାଗୁଛି ଲାଇଭ ଟ୍ରେଡିଂ, ଗୋଟେ ଜଣେ ଶିଖେଇ ଦେବେ, ତାପରେ ଆମକୁ ଆଉ ଯେ କନଫିଡେଣ୍ଟ ଲସ୍ ହେଉଛି ସେମାନେ କିଛି କହିଦେନି, ସେ ନିଜେ କଣ ଲସ୍ କରୁଛନ୍ତି କଣ କରୁଛନ୍ତି, ଆମକୁ ସାର୍ ଆମ ଆଗରେ ଲାଇଭ କରୁଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି, ସେଥିପାଇଁ ଭଲ ପ୍ରଫିଟ୍ ବି କମାଉଛନ୍ତି।